ପ୍ରିୟ ଦର୍ଶକ ବନ୍ଧୁ, ନିକଟରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଦମନ ଦର୍ଶକମାନଙ୍କ ପାଖରେ ବେଶ୍ ଆଦୃତ ହୋଇଛି। ଜଣେ ଓଡ଼ିଆ ଫିଲ୍ମ ପ୍ରେମୀ ହିସାବରେ ଏହା ନିଶ୍ଚିନ୍ତ ଭାବରେ ଏକ ଖୁସିର ବିଷୟ। ବଡ଼ ପରଦାରେ ଦେଖିଲେ ଏହା ଦର୍ଶକମାନଙ୍କ ଆଖିରେ ଡକ୍ଟର ପ୍ରଫେସନ୍ ଉପରେ ଏକ ନୂତନ ଆଶାର ସଞ୍ଚାର କରିଥାଏ। ଗୋଟେ ଭଲ ଡକ୍ଟର ରୋଗକୁ ଭଲ କରିପାରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଭଲ କରିପାରେ। ଏହି ମହାନତାକୁ ଲକ୍ଷ୍ୟ କଲେ ମନକୁ ଆସୁଥିବ ଯେ ଏହି କାହାଣୀ ପଛର ମୁଖ୍ୟ ନାୟକ କିଏ? ହଁ ଦର୍ଶକ ବନ୍ଧୁ, ପରଦାରେ ଦେଖୁଥିବା ଏହି ମହାନ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ଡକ୍ଟର ଓମକାର ହୋତା। ଘଟଣା ହେଉଛି 2017 ମସିହା ନଭେମ୍ବର ମାସର, ଯେତେବେଳେ ମାଲକାନଗିରି ଭଳି ଏକ ବିଚ୍ଛିନ୍ନାଞ୍ଚଳରେ ଡ୍ୟୁଟିରେ ଥିବା ଡକ୍ଟର ହୋତା ଏକ ଆଦିବାସୀ ପ୍ରେଗନେଣ୍ଟ ମହିଳାଙ୍କୁ 12 କିଲୋମିଟର ପର୍ଯ୍ୟନ୍ତ ଏକ ଖଟରେ ବୋହି ବୋହି ମାଲକାନଗିରି ହସ୍ପିଟାଲକୁ ପହଞ୍ଚାଇଥିଲେ। ଘଟଣାଟି ଘଟିବା ମାତ୍ରେ ତୀବ୍ର ବେଗରେ ଏହା ନ୍ୟାସନାଲ୍ ମିଡ଼ିଆ ଏବଂ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଫୋକସ୍ରେ ଆସିଥିଲା। ସେତେବେଳେ Business Standard, The Times of India, Indian Express ଭଳି ପ୍ରମୁଖ ନ୍ୟୁଜ୍ ପେପରର ଏହା ହେଡ଼ଲାଇନ୍ସ ବନିଯାଇଥିଲା। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରୁ ଅନେକ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏହିଭଳି ଏକ ମହାନ କାର୍ଯ୍ୟ ପାଇଁ ଡକ୍ଟର ହୋତା ଅନେକ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଡକ୍ଟର ହୋତାଙ୍କର ଏହି କାର୍ଯ୍ୟରେ ବଲିଉଡ଼ର ଫେମସ୍ ଆକ୍ଟ୍ରେସ୍ କରୀନା କପୁର ଖାନ୍ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସେ ୟୁନିସେଫ୍ ଦ୍ୱାରା ଆୟୋଜିତ ମଦର୍ସ ଡେର ଏକ କାର୍ଯ୍ୟକ୍ରମରେ ଡକ୍ଟର ହୋତାଙ୍କୁ ରିଅଲ୍ ହିରୋର ଆଖ୍ୟା ଦେଇଥିଲେ ଏବଂ ମାଆମାନଙ୍କ ସୁରକ୍ଷା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ଏହା ସହିତ ସେ ଲିଙ୍ଗଗତ ବୈଷମ୍ୟତାକୁ ଆଖି ଆଗରେ ରଖି କହିଥିଲେ ଯେ we need to look after our girls like our boys. ଏହାର ଅର୍ଥ ହେଉଛି ପୁଅ ଝିଅ ସଭିଏଁ ସମାନ।